ଚଳିତ ବର୍ଷ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ବାଙ୍କି ବ୍ଲକ ଅନ୍ତର୍ଗତ କିଆପଲ୍ଲା ଗ୍ରାମର ଛାତ୍ର ସୁନୀଲ ଦାସ 74ତମ ସ୍ଥାନ ଅଧିକାର କରି କୃତିତ୍ୱ ହାସଲ କରିଛନ୍ତି। ସେ ଜଣେ ମେଧାବୀ ଛାତ୍ର ଭାବେ ଜଣାଶୁଣା। ଏ ଅବସରରେ କଳାପଥର ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ସମ୍ପାଦକ ପ୍ରଦୀପ କୁମାର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅତିଥି ଭାବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଧର୍ମଧର ଝୁଝାର ସିଂ, ଶିକ୍ଷାବିତ୍ ବସନ୍ତ ନାୟକ, କଟକ ଜିଲ୍ଲା ଉଷ୍ଟାର ପୂର୍ବତନ ସମ୍ପାଦକ ଭାବଗ୍ରାହୀ ମହାପାତ୍ର, ଶିକ୍ଷକ ନୀଳକଣ୍ଠ ଦାସ, କେନ୍ଦୁପଲ୍ଲୀ ଉଚ୍ଚ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ମଧୁସୂଦନ ମହାପାତ୍ର, ରାଜ୍ୟପାଳ ପୁରସ୍କୃତ ପ୍ରଧାନ ଶିକ୍ଷୟିତ୍ରୀ ରତ୍ନପ୍ରଭା ସାହୁ, ମମତା ସାମନ୍ତରାୟ, ଆଇନଜୀବୀ ପ୍ରଦୀପ କୁମାର ପଟ୍ଟନାୟକ, ପ୍ରଧାନ ଆଚାର୍ଯ୍ୟ କୃଷ୍ଣଚନ୍ଦ୍ର ରାଉତ, ସହ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ଦାସ, ଧରଣୀଧର ସାହୁ, ନୀଳମଣି ସେଠୀ, ପ୍ରେମାନନ୍ଦ ମହାପାତ୍ର, ସୁଲୋଚନା ସାହୁ, ସୁଲୋଚନା ସ୍ୱାଇଁ, ମଧୁଲିତା ସାହୁ, ମନୋରମା ମହାପାତ୍ର ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। ଓଏଏସ୍ ପ୍ରାପ୍ତ ସୁନୀଲ ଦାସଙ୍କ ପିଲାଦିନର ଶିକ୍ଷକ ଧଳାପଥର ପଞ୍ଚାୟତ ଠଣାପଲ୍ଲୀ ଗ୍ରାମର ରାଜକିଶୋର ସାହୁଙ୍କ ଆଶିଷ ଗ୍ରହଣ କରିବାକୁ ଯାଇଥିବା ବେଳେ ଶ୍ରୀ ସାହୁଙ୍କ ପରିବାର ପକ୍ଷରୁ ଉତ୍ତରୀୟ ପ୍ରଦାନ ସହିତ ମିଠା ଖୁଆଇ ଆଶୀର୍ବାଦ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ସାର୍, ଟିକେ ପରିଚୟ ଦେବେ। ମୋ ନାଁ ସୁନୀଲ କୁମାର ଦାସ। ମୋର ଗାଁ ବାଙ୍କି ବ୍ଲକର କିଆପଲା ଗ୍ରାମରେ। ଆଉ ମୁଁ ମୋର ବାବା ସୂର୍ଯ୍ୟମଣି ଦାସ ଜଣେ ରିଟାୟାର୍ଡ଼ ଆର୍ମି କର୍ମଚାରୀ। ଆଉ ମୁଁ ଏଇଥରକ ଓଡ଼ିଶା ସିଭିଲ୍ ସର୍ଭିସେସ୍ ଏକ୍ଜାମିନେସନରେ 74 ର୍ୟାଙ୍କ ରଖିଛି। କ'ଣ ଆଶା ରଖିଥିଲେ, ଯେଉଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯେଉଁ ଓଏଏସ୍ ହେଲେ, ଯେଉଁ ଆପଣ ସ୍ୱପ୍ନ ପୂରଣ ହେଇଛି? ଆଜ୍ଞା, ମୋର ଦୀର୍ଘ ଦିନର ପ୍ରଚେଷ୍ଟା ଥିଲା ଗୋଟେ OPSC exam, civil services exam clear କରିବା। ତ ଆଜି ମୁଁ ମୋର ଡିଜାୟାର୍ଡ଼ ରେଜଲ୍ଟ ପାଇଛି। ଲୋକଙ୍କ ସେବା କରିବା ପାଇଁ ଇଚ୍ଛା କରିବେ ନା ଗରିବ ଲୋକମାନଙ୍କୁ ଫେରେଇ ଦେବେ? ନାଇଁ ଆଜ୍ଞା, ମୁଁ ଏଇ ଯେବେ ଏକ୍ଜାମ୍ ପାଇଁ ଫର୍ମ ଭରିଥିଲି, ସେବେଠୁ ହିଁ ଡିସାଇଡ଼୍ ଥିଲା କି ମୋର କାମ, ଯିଏ ବି ମୋ ପାଖକୁ ଆସିବେ, ଯେତେ ଲୋକ ଯାହା ପାଖରେ ମୋର କାମ ରହିବ, ମୁଁ ତାଙ୍କ କାମ ଯେମିତି କରିବା କଥା କରିବି। ଏଇ ଶ୍ରେୟ କାହାକୁ ଦେବେ? ଏ ଶ୍ରେୟ ମୁଁ ପ୍ରଥମତଃ ମହାପ୍ରଭୁ ଜଗନ୍ନାଥଙ୍କୁ ଦେବି, ତାପରେ ମୋର ବାପା ଓ ମାଆଙ୍କୁ ଦେବି, ତାପରେ ମୋର ଭଉଣୀ ଭିଣେଇ ଯାହା ପାଖରେ ରହି ମୁଁ ପାଠ ପଢ଼ୁଥିଲି, ତାପରେ ମୋର ସବୁ ସାଙ୍ଗସାଥିମାନେ ଯେଉଁମାନେ ମୋତେ ଏ ଫିଲ୍ଡରେ ହେଲ୍ପ କରିଛନ୍ତି, ଆଉ ମୋର ଆଜି ପର୍ଯ୍ୟନ୍ତ ଥିବା ସମସ୍ତ ଶିକ୍ଷକ ଆଉ ଶିକ୍ଷୟିତ୍ରୀମାନଙ୍କୁ ମୁଁ ମୋର କ୍ରେଡ଼ିଟ୍ଟା ଦେବାକୁ ଚାହୁଁଛି। ଆଜ୍ଞା, ଟିକେ ପରିଚୟ ଦେବେ। ପ୍ରଦୀପ୍ତ କୁମାର ପଟ୍ଟନାୟକ, ପଶ୍ଚିମବଙ୍ଗ ଉନ୍ନୟନ ପରିଷଦର ସମ୍ପାଦକ। ଆଜି ବାଙ୍କିର ଯେଉଁ ଓଏଏସ୍ ପରୀକ୍ଷାରେ କିଆପଲା ଗ୍ରାମର ଉତ୍ତୀର୍ଣ୍ଣ ହୋଇଛନ୍ତି, ତାକୁ ଆଜି ବାଙ୍କି ବିକାଶ ମଞ୍ଚ ଆଉ କଳାପଥର ସରସ୍ୱତୀ ଶିଶୁ ମନ୍ଦିର ଆଉ ବିଭିନ୍ନ ଅନୁଷ୍ଠାନରୁ ସମ୍ବର୍ଦ୍ଧିତ କରାଗଲା। ଆଉ ଆପଣଙ୍କ ପ୍ରଚେଷ୍ଟାରେ କ'ଣ କହିବେ ଆଜ୍ଞା, କେତେ ଖୁସି ଅଛନ୍ତି ତାଙ୍କୁ ସମ୍ବର୍ଦ୍ଧିତ କରିକି? ଯେତେବେଳେ ଗୋଟେ ଅଞ୍ଚଳରୁ କେହି ଜଣେ ଉଚ୍ଚ ପଦାଧିକାରୀ କୌଣସି ଦାୟିତ୍ୱ ପାଇଯାଆନ୍ତି ବା ନିଯୁକ୍ତି ପାଆନ୍ତି, ତାଙ୍କଠୁ ସେ ଅଞ୍ଚଳ ବହୁତ କଥା ଆଶା କରିଥାଏ। ଆଉ ସେ ଅଞ୍ଚଳରୁ ପ୍ରଥମରୁ ଆମେ ଗୋଟେ ନିବେଦନ କରି ରଖିଲୁ, ଆପଣ ଓଏଏସ୍ ହେଲେ ଠିକ୍ ଅଛି, କିନ୍ତୁ ଲୋକମାନେ ଆପଣଙ୍କ ପାଖରେ ଯେମିତି ସେବା ପାଇବେ ଆଉ ଆପଣ ଜଣେ ସଚୋଟ ଅଧିକାରୀ ହେଇକରି ରହିବେ। ଯେତେ ପର୍ଯ୍ୟନ୍ତ ଆପଣ ସଚୋଟ ଅଧିକାରୀ ହେଇଥିବେ, ଆମ ନାଁ, ଆମ ଅଞ୍ଚଳର ନାଁ ସେତିକି ଥିବ। ଯେତେବେଳେ ଆପଣ ସାମାନ୍ୟ ଟିକେ ଅସୁବିଧା କରିବେ, ସେ ଆମ ଅଞ୍ଚଳର ନାଁ ତଳକୁ ଚାଲିଯିବ। ତେଣୁ ଆମେ ଆମ ତରଫରୁ, ଏ ଅଞ୍ଚଳବାସୀଙ୍କ ତରଫରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ସଙ୍ଗେ ସଙ୍ଗେ ଗୋଟେ ନିବେଦନ କରିଛୁ ଯେ ଆପଣ ଯେତେ ଦିନ ପର୍ଯ୍ୟନ୍ତ ଏ ଓଏଏସ୍ ଅଫିସର ଥିବେ, ସେତେ ଦିନ ପର୍ଯ୍ୟନ୍ତ ଆପଣ ଜଣେ ସଚୋଟ ଅଫିସର ରହନ୍ତୁ। ଏଇଟା ଏ ଅଞ୍ଚଳ ପାଇଁ ଗୋଟେ ନିବେଦନ ଆପଣଙ୍କୁ। ଏଇ କଥା ଭାବିକରି ଆମେ ତାଙ୍କୁ ଏ ନିବେଦନ ରଖିକରି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛୁ। କ୍ୟାମେରା ଯିବା। ସାର୍, ଟିକେ ପରିଚୟଟା ଦେବେ। ମୁଁ ରାଜକିଶୋର ସାହୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ନୂଆଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବାଙ୍କି, କଟକ। ଆପଣଙ୍କ ଛାତ୍ର ଆଜି ଓଡ଼ିଶା ସିଭିଲ୍ ସର୍ଭିସରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଆପଣ କେତେ ଖୁସି ଅଛନ୍ତି? ଖୁସିର କଥା ତ କହିହେବନି। ମୁଁ ଏତେ ଗର୍ବ ଅନୁଭବ କରୁଛି ଯେ ଯାହା ପରିପ୍ରକାଶ କରିହେବନି। ସେ ମୋର ଅତି ପ୍ରିୟ ଛାତ୍ର ଥିଲା, ଜଣେ ମେଧାବୀ ଛାତ୍ର ଥିଲା। କିନ୍ତୁ ବହୁତ ଥର ଚେଷ୍ଟା କରିବା ପରେ ଭଗବାନ ତା କଥା ବୁଝିଛନ୍ତି। ତା ପରିଶ୍ରମର ଫଳ ସିଏ ପାଇଛି। ଆଜି ଯାହା ବାଙ୍କିର ଗୌରବ ସଙ୍ଗେ ସଙ୍ଗେ ଆମ ନୂଆଗାଁ ଏବଂ ଆମ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସେ ଗର୍ବ ଆଉ ଗୌରବ ଆଣିଛି ଆମ ପାଇଁ। ଆଉ ବିଶେଷ କରି ମୋ ପାଇଁ ମୋର ଟେକ ରଖିଛି। ମୋର ପ୍ରଥମ ଛାତ୍ର ହିସାବରେ ମୋ ଜୀବନରେ ସେ ଆଜି ଓଏଏସ୍ ପାଇଛି। ସିଏ। ଆଗକୁ ବଡ଼ ଅଫିସର ହେବେ। ମୁଁ ଆଶା ସେ କିନ୍ତୁ ଆପଣଙ୍କୁ ଆପଣଙ୍କ ଶିକ୍ଷକତା, ଆପଣ ସେ ଛାତ୍ର ଜୀବନକୁ ଭୁଲି ନାହାନ୍ତି। ଆପଣଙ୍କ ଜନ୍ମସ୍ଥାନ ଆସିକି ଆପଣଙ୍କୁ ଦେଖା, ନିଜ ଗାଁକୁ ଆସିକି ନିଜ ଜନ୍ମସ୍ଥାନ ତାଙ୍କ ଆପଣଙ୍କ ମାଟିକି ଆସିକି ଆପଣଙ୍କ ଆଶୀର୍ବାଦ ନେଇଛନ୍ତି, କ'ଣ କହିବେ? ନାଇଁ, ସେ ମୁଁ ଏଇଟା ଭଲ ଲାଗିଲା। ମୁଁ ଭାବିଥିଲି ତା ପାଖକୁ ଯିବା ପାଇଁ, ସେ କିନ୍ତୁ ଗୁରୁ ଶିଷ୍ୟର ସମ୍ପର୍କକୁ ଉପଲବ୍ଧି କରି ମୋ ପାଖେ ଆସି ପହଞ୍ଚିଗଲା, ଯେଉଁଟା ମୋ ପାଇଁ ଆଉ କିଛି ଅଧିକ ମିଳିବନି। ମୁଁ ବହୁତ କଥା ଆଜି ପାଇଲି, ମୋ ଶିକ୍ଷକତା ଆଜି ଧନ୍ୟ ହେଲା। ଆଉ ଯେଉଁଥିପାଇଁ ମୁଁ ଆଶୀର୍ବାଦ କରୁଛି, ସେ କେମିତି ଆଉ ଟିକେ ଆୟୁଷ ଲାଭ କଲେ ମୁଁ ଅନ୍ତତଃ ଟିକେ ଗର୍ବ ଅନୁଭବ କରିବି। ଅନ୍ୟମାନଙ୍କୁ କ'ଣ ବୁଝୁଛନ୍ତି? ଅନ୍ୟମାନେ ମଧ୍ୟ ତା ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ, ସେଇ ଆଦର୍ଶରେ ହିଁ ନିଜକୁ କଷ୍ଟ କରନ୍ତୁ, ଅଧ୍ୟବସାୟ ଜାରି ରଖନ୍ତୁ। ଏମିତି ସୁନାମ ଆମ ପାଇଁ, ଆମ ଅଞ୍ଚଳ ପାଇଁ, ଆମ ବିଦ୍ୟାଳୟ ପାଇଁ ଗୌରବ ଆଣନ୍ତୁ। କଟକ ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।